ଏଇ ଯୋଉ ଭିଡିଓଟା ହଉଛି ଗଣେଶ ପୂଜା ଦିନର। ମୁଁ ଜନ୍ମ ହୋଇଥିଲି ଗଣେଶ ପୂଜା ଦିନ। ଏଥିରେ କାହାର କିଛି ବି ଫରକ ପଡୁନି, ମତେ ବି କିଛି ବି ଫରକ ପଡୁନି କି କାହାକୁ କିଛି ବି ଫରକ ପଡୁନି ବୋଲି ମୁଁ 25 ଇୟର୍ସ ହେଲାଣି ଦୁନିଆକୁ ଆସି ସାରିଲିଣି। ମୁଁ ତାର ସେଲିବ୍ରେସନ କରୁଛି। ମୁଁ ଏପର୍ଯ୍ୟନ୍ତ କିଛି ବି ଉଖାଡ଼ିନି। 25 ଇୟର୍ସ ହେଇଗଲାଣି, କିନ୍ତୁ ତା ମାନେ ନୁହଁ ଯେ ମୁଁ କିଛି ଉଖାଡ଼ି ପାରିବିନି। ଇରେ ନାନୀ କ'ଣ କାନ୍ଦିଲାଣି? ନାନୀ ଭାବୁଛି ଇଏ ଏତେ ବର୍ଷ ହେଲାଣି କାହିଁକି ଦୁନିଆକୁ ଆସିକି ମୋ ଭାଗ୍ୟଟାକୁ ନଷ୍ଟ କରିଦେଇଛି କେଜାଣି। ଛାଡ଼, ଫାଷ୍ଟ ମୁଁ ନେଇକି ଟିକେ କେକ୍ କାଟିକି ସାର୍ଙ୍କୁ ଖୁଆଇଦେଲି, କାରଣ ସାର୍ ହିଁ ଲାଇଫ୍ରେ ମେଣ୍ଟର। ଆଉ ସିଏ ହିଁ ଆଶୀର୍ବାଦ ଫାଷ୍ଟ ଦେଇଦେଲେ ଜୀବନରେ କିଛି ନା କିଛି ତ ଉଖାଡ଼ି ପାରିବି। ବାକି କେକ୍ କାଟିକିରି ସମସ୍ତଙ୍କୁ ଟିକେ ଟିକେ କରି ଖାଇବାକୁ ଦେଇଦେଲି। ଯେହେତୁ କେକ୍ଟା ଛୋଟ ଥିଲା, ଏତେ ସାରା ଲୋକ ଛୋଟ ଛୋଟ ପିସ୍ କରି ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଇକି ମନ ଭିତରେ କହୁଥାଏ ଟିକେ ଆଶୀର୍ବାଦ ଦେଇଦିଅ, ମୋ ଜୀବନରେ କିଛି ତ କରିଦିଏ, କିଛି ଆଟଲିଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ତ ହେଲେ କରିଦିଏ। ତାପରେ ତମମାନଙ୍କୁ ମୁଁ ଦେଖି ନେବି, ମୋ ସାଙ୍ଗରେ ଯାହା ଯାହା ବି ଯିଏ ସବୁ ବିହେଭ୍ କରିଛ ସମସ୍ତଙ୍କୁ ଦେଖି ନେଇଯିବି। ଏଇ ଭାବରେ ଗଲା ମୋର ବାର୍ଥଡେଟି। ମିଛ ମିଛ ସବୁ ଥଟ୍ଟା